ଆଜ୍ଞା ନମସ୍କାର। ସୁସ୍ଥ ସମାଜ କାର୍ଯ୍ୟାଳୟ ତରଫରୁ ଗଣତନ୍ତ୍ର ସଚେତନ ପାଇଁ କବିତାଟିଏ। ମନ ଚାହା ହେଲେ ଆପଣ ଏହାକୁ ଲାଇକ୍ କମେଣ୍ଟ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। ତେଣୁ ଆସନ୍ତୁ ଶୁଣିବା କବିତା ଗଣତନ୍ତ୍ର ଉପରେ। 5 ବର୍ଷ ପରେ ବି ଉପନୀତ ନିର୍ବାଚନ, ଦୟାକରି ମତଦାତା ରଖିବେଟି ଧ୍ୟାନ, ଦୟାକରି ମତଦାତା ରଖିବେଟି ଧ୍ୟାନ। ଅମୂଲ୍ୟ ସମ୍ପଦ ପରା ଗଣତନ୍ତ୍ରଟି ଆମର, ଅମୂଲ୍ୟ ସମ୍ପଦ ପରା ଗଣତନ୍ତ୍ରଟି ଆମର। ଦକ୍ଷ ବିଚାରକ ହୋଇ ଆମ୍ଭେ କରିବା ବିଚାର, ଦକ୍ଷ ବିଚାରକ ହୋଇ ଆମ୍ଭେ କରିବା ବିଚାର। ମିଛ ମାୟା ଜାଲେ ପଡ଼ି ହେବା ନାହିଁ ଅସ୍ତବ୍ୟସ୍ତ, ଆମ୍ଭେ ହେବା ନାହିଁ ଅସ୍ତବ୍ୟସ୍ତ। ବିଜ୍ଞତାରେ କରାଇବା ମତଦାନକୁ ସାବ୍ୟସ୍ତ, ବିଜ୍ଞତାରେ କରାଇବା ମତଦାନକୁ ସାବ୍ୟସ୍ତ। ଚାଷୀ ଉଡ଼ିଗଲେ ସିନା ଏକ ବର୍ଷକୁ ପସ୍ତାଏ, ଚାଷୀ ଉଡ଼ିଗଲେ ସିନା ଏକ ବର୍ଷକୁ ପସ୍ତାଏ। ମତଦାତା ହୁଡ଼ିଗଲେ ସାରା 5 ବର୍ଷ ଯାଏ, ମତଦାତା ହୁଡ଼େ ସିନା ସାରା 5 ବର୍ଷ ଯାଏ। ପରିଶେଷରେ ଆପଣମାନଙ୍କର ଏବଂ ଏ ଦେଶର ଗଣତନ୍ତ୍ରର ଉଜ୍ଜଳମୟ ଭବିଷ୍ୟତ କାମନା କରି ରହୁଛି। ଜୟ ଜଗନ୍ନାଥ।